ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଥର୍ନେଲ୍ ଦେଖି ଆପଣ ବୁଝିଯାଉଥିବେ ଆଉ ଏକ ନୂଆ ଭୂତାଣୁ ଆସିକି ପହଞ୍ଚିଛି ଯାହା ସମସ୍ତଙ୍କୁ କରିଦେଉଛି ଅନ୍ଧ ସେହି ଭାଇରସ୍ ଉପରେ ମୁଁ ଡିସ୍କସନ୍ କରିବି କେମିତି କ'ଣ ଇନଫେକ୍ସନ୍ କରୁଛି ଆସନ୍ତୁ ଜାଣିବା କରୋନାର ଯେଉଁଟା ସେକେଣ୍ଡ ଲହର ରହିଛି ଏତେ ମାନେ ସଙ୍ଗୀନ ହୋଇଛି ଯେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି ଆଉ ବହୁତ ଲୋକ ହଜାର ହଜାର ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି ଏହାରି ମଧ୍ୟରେ ଆଉ ଏକ ନୂଆ ବିପଦ ଉଭା ହୋଇଛି ଯାହାକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଯେଉଁଥିରେ ଲୋକଙ୍କ ଆଖି ବାହାର କରିବାକୁ ପଡ଼ୁଛି ପନ୍ଦର ଦିନ ମଧ୍ୟରେ ମାନେ ଏଇ କେସ୍ ବହୁତ ସାମ୍ନାକୁ ଆସିଛି ଚାଳିଶରୁ ଅଧିକ କେସ୍ ଏମିତି ସାମ୍ନାକୁ ଅଲରେଡ଼ି ଆସିସାରିଲାଣି କରୋନାର ଯେଉଁ ସେକେଣ୍ଡ ଲହର ରହିଛି ସେ ଏତେ ଜୋରେ ଆତଙ୍କ ଖେଳିଛି ଯେ ଅନେକ ଲୋକ ଆକ୍ରାନ୍ତ ହୋଇସାରିଲେଣି ଅନେକ ଲୋକ ଆକ୍ରାନ୍ତ ବେଡ଼୍ ଅମ୍ଳଜାନ ଭେଣ୍ଟିଲେଟର ଅଭାବରୁ ମଧ୍ୟ ପ୍ରାଣ ହରାଇ ସାରିଲେଣି ଏହାରି ମଧ୍ୟରେ ଯେଉଁ ସୁସ୍ଥ ହୋଇକି ଯେଉଁ କିଛି ଲୋକ ଫେରିଛନ୍ତି ତାଙ୍କରି ପାଖରେ ଦେଖା ଯାଇଛି ବା ସେମାନେ ଆକ୍ରାନ୍ତଙ୍କ ପାଖରେ ଦୃଷ୍ଟି ଶକ୍ତି ହରାଇଥିବାର ଦେଖାଯାଇଛି ସେମାନଙ୍କର ଆଖି ବାହାର ନ କଲେ ପ୍ରାଣ ମଧ୍ୟ ହରାଉଛନ୍ତି ଏପରି ମାନେ ଏକ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଛି মু এটি সেমা ফটো কিছি মেনশন করে নি আপন মানে ডরি জিবে বলি কারণ যে 15 দিন ভিতরে 40 জন আক্রান্তক মধ্যৰ জনক আখি বাহার করা কি না ডাক্তার কহিবা অনুসারে এই রোগ এক প্ৰকাৰ পঙ্গাল যে পঙ্গাল ইনফেকচন ৰৈছি যা আখি নাক গলা মস্তিষ্ক সংক্রমণ কৰি থাকে দেশৰ করোনা মহামাৰী সময়ৰ এই নুৱা রোগ বাবদে আভাস মিলে সত কিন্তু দ্বিতীয় লহৰৰ এর অধিক মামলা সামনা গ বৰ্তমান আসছে এই সংক্রমণের ଥରେ ହେଲେ ଦୁଇରୁ ଚାରି ଦିନ ମଧ୍ୟରେ ଏହା ଆଖିରୁ ସଂକ୍ରମିତ କରିଥାଏ ଚବିଶ ଘଣ୍ଟାରେ ଏହା ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ ଯଦି ଆଖି ବାହାର କରିବାକୁ ବିଳମ୍ବ ହୁଏ ତେବେ ଆକ୍ରାନ୍ତଙ୍କର ପ୍ରାଣ ହରାଇବାର ମଧ୍ୟ ସମ୍ଭାବନା ରହିଛି ଆହୁରି କିଛି ଡାକ୍ତର ମଧ୍ୟ କହିଛନ୍ତି ଯେ ଏହି ରୋଗ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଉପରେ ଆକ୍ରମଣ କରିଥାଏ ପରେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ ଆଖିରୁ ପାଣି ବାହାରେ କଷ୍ଟ ହୁଏ ଆକ୍ରାନ୍ତକୁ ତୁରନ୍ତ ଚିକିତ୍ସା କରିବା ଦରକାର ନଚେତ୍ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି তে মোৰ এইটো গোটেই কহা কথা আপোনাক যদি কৰোনা মানে ৰোগী অতি কি চিকিৎসিত হ'ব সেনেকে ঘৰক আচলতে নিশ্চিতভাৱে আপোনাৰ ভালছে চিকিৎসা ৰোহু আখিৰে নিশ্চয়